Hi friends, welcome to my YouTube channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ମ୍ୟାଗି ପରଟା କେମିତି କରାଯାଏ। ସର୍ବପ୍ରଥମେ ଗୋଟେ କଡ଼େଇରେ ତେଲ ପକାଇଦେବା। ତେଲ ତାତିଲାଠୁ କିଛି ପିଆଜ, କଞ୍ଚା ପିଆଜ କାଟିକି ରଖିଥିବା, ତାକୁ ପକାଇଦେବା। ତାପରେ କଞ୍ଚା ଲଙ୍କା, ଫୁଟଣ ଯାହା ବି ଥିବ ପକାଇଦେବା। କିଛି ସମୟ ଘାଣ୍ଟିଲା ପରେ ସେ ପିଆଜ ଯେତେବେଳେ ନାଲି ପଡ଼ି ଆସିବ, ଯେପର୍ଯ୍ୟନ୍ତ ନାଲି ପଡ଼ିନି ସେ ପର୍ଯ୍ୟନ୍ତ ଘାଣ୍ଟି ଚାଲିଥିବା। ପିଆଜ ଟିକେ ନାଲି ପଡ଼ି ଆସିଲାଠୁ ଟମାଟୋ କିଛି କାଟିକି ରଖିଥିବା, ତାକୁ ମଧ୍ୟ ପକାଇଦେବା। କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ ଭିଜି ସାରିଲା ପରେ, ଟିକେ ମେଲ୍ଟ ହେଇସାରିଲା ପରେ କିଛି ମସଲା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇଦେବା। ତାପରେ ସବୁ ମସଲା ପକାଇ ସାରିଲା ପରେ କିଛି ପାଣି ଦେଇକି ମସଲାଟା ଟିକେ ମେଲ୍ଟ ହେଇକି ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ହେଇସାରିଲା ପରେ ତାପରେ ମ୍ୟାଗି ପକାଇଦେବା। ମ୍ୟାଗି ପକାଇ ସାରିଲା ପରେ ପାଣି ଦେଇ କିଛି ସମୟ ସିଝେଇ ଦେବା। ତାପରେ ସିଝି ସାରିଲା ପରେ ଏଇଭଳିଆ ଶୁଖା ଟାଇପ୍ର ଟିକେ ହେଇଯିବ। ତାପରେ ମ୍ୟାଗିକୁ ଓହ୍ଲାଇ ଦେବା। ଦେଖିପାରିଲେ ସାଙ୍ଗମାନେ, ମ୍ୟାଗିର ଫୁଲ୍ ପ୍ରୋସେସ୍ଟା ଆପଣମାନଙ୍କୁ ଜଣାଇଲି। ଏବେ ଆମେ ପରଟା ତିଆରି କରିବା। ଦେଖନ୍ତୁ, ସର୍ବପ୍ରଥମେ କିଛି ଅଟା ନେଇଯିବା ଗୋଟେ ଜାଗାରେ। ତା ପଛରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଦେଇକି ତାକୁ ଭଲସେ ଟିକେ ଚକୁଡ଼ିକି ଦଳିଦେବା। ତାପରେ ବେଲିବା। ବେଲି ସାରିଲା ପରେ କିଛି ସମୟ ଗଲା ପରେ ତାକୁ ଗୋଲେଇ ଗୋଲେଇ କରିଦେବା। ଯେମିତି ଟିକେ ବଡ଼ ବଡ଼ ପରଟା ହେଇପାରିବ, ସେଇଭଳିଆ ଗୋଲେଇ ଗୋଲେଇ କରିକି ତାକୁ ଅଲଗା ଜାଗାରେ ରଖିଦେବା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗୋଲେଇ କରାହେଇକି ଗୋଟେ ଜାଗାରେ ରଖାହେଇଛି। ଚାଲନ୍ତୁ ପରଟା ତିଆରି କରିବା। ଏବେ ପରଟା ତିଆରି ଆମର ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା କେମିତି ହେଉଛି। ଏଇଭଳିଆ ଅଟା ଗୁଣ୍ଡ ଦେଇକି ପରଟା, ଯେମିତି ନର୍ମାଲ୍ ପରଟା କରାଯାଏ, ସେମିତି ସେଇ ଟାଇପ୍ର ତାକୁ କରାଯିବ। ଏଇଭଳିଆ ବେଲିକି ଗୋଟେ ଜାଗାରେ ରଖିଦେଇଥିବେ। ତାପରେ କଡ଼େଇ ବସେଇ ଦେବେ। କଡ଼େଇଟା ଟିକେ ତାତିଗଲା ପରେ ତାପରେ ଟମାଟୋକୁ ଏମିତି ଗୋଲେ ଗୋଲେ କାଟିକି ତାକୁ କିଛି ଜାଗାରେ ରଖିଦେବେ, ଗୋଟେ ସଫା ଜାଗାରେ ରଖିଦେବେ। ଟମାଟୋ କାଟି ସାରିଲା ପରେ କଡ଼େଇରେ ତେଲ ଦେଇକି ଏଇଭଳିଆ ସାଇଜ୍ କରିକି ଟମାଟୋକୁ ରଖିଦେବେ। ତାପରେ ଅଣ୍ଡା ତା ଚାରିପଟ ଏମିତି ବୁଲେଇ ଦେବେ। ତାପରେ ଟିକେ ସିଝି ସାରିଲା ପରେ ତାପରେ ଯେଉଁ ପରଟାକୁ ତିଆରି କରିକି ରଖା ହେଇଥିବ, ସେଇଥିରୁ ତା ଉପରେ ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା। ଏବେ ପରଟା ତା ଉପରେ ଦିଆହେଲା। ତାକୁ ବର୍ତ୍ତମାନ ଓଲଟା ହେବ। ଦେଖୁଥାନ୍ତୁ ଭିଡ଼ିଓ, ଆପଣମାନେ ବି କେବେ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇଗଲା। ତାକୁ ଏବେ ଓହ୍ଲେଇ ଦେବା, ଗୋଟେ ଜାଗାରେ ରଖିଦେବା। ଟିକେ ଲାଗିଗଲା ବୋଧେ। ଏବେ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ପରଟା। ପରଟା ଭିତରେ କିଛି ପିଆଜ, ଟମାଟୋ ସସ୍, ଚିଲି ସସ୍ ଏସବୁ ଦେଇଦେବେ। ତାପରେ ଯେଉଁ ମ୍ୟାଗି କରାହେଇଥିବ, ତା ଭିତରେ ଏମିତି ଦେଇଦେବେ। ତାକୁ ଭଲସେ ଟିକେ ଚାରିପଟ ସସ୍ ଫସ୍ ଢାଳି ଦେଇକି ଗୋଲେଇ କରିଦେବେ।